ଦେଲୁ ମୋତେ ମହାଶିକ୍ଷା। ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ଥରେ ଦଳବଳ ଘେନି ଯାଉଥିଲେ କାହିଁ ଜନହୀନ ପଥ ପରେ। ସହସା ଫିଙ୍ଗିଲା ଢେଲାଟିଏ କିଏ ସତେ ଅବା ଲକ୍ଷ୍ୟ କରି। ବୀର ରଣଜିତ କପାଳେ ବାଜିଲା ଉଧିର ପଡ଼ିଲା ଝରି। ନ ଦିଶିଲା ତାଙ୍କୁ କେଉଁ ଦିଗେ କିଛି ତୁରିତେ ଲଗାମ କଷି। ଓହ୍ଲାଇ ପଡ଼ି ସେ ଅଶ୍ୱରୁ ଅଧୀରେ ପଥ ପରେ ଗଲେ ବସି। ଓହ୍ଲାଇ ପଡ଼ିଲେ ସୈନ୍ୟ ସାମନ୍ତ ମନ୍ତ୍ରୀ ପରିଷଦ ଜନ। ନ ସ୍ଫୁରିଲା କଥା କାହାରି ବଦନୁ ସବୁରି କାତର ମନ। ଏକି ହେଲା ଆହା କହନ୍ତି ସକଳେ କ୍ରୋଧେ ଚଉପାଶେ ଚାହିଁ। ଗରଜିଲେ ମନ୍ତ୍ରୀ କିଏ ସେ ଦୁର୍ମତି ଧରି ଆଣ ତାକୁ ଯାଇ। ଖେଦିଗଲେ ସୈନ୍ୟ ବିଲ ବନସ୍ତରେ ଖୋଜିଲେ କୋପରେ ଅତି। ତୋଟା ଗହଳିରୁ ନାରୀଟିଏ ଧରି ଆଣିଲେ ରାଜନ ପତି। ପଶିଯାଇଛି ତା କୋରଡ଼ରେ ଆଖି ବହି ପଡ଼େ ଅଶ୍ରୁ ଜଳ। ଫୁଙ୍କିଦେଲେ କାହୁଁ ଉଡ଼ିଯିବ ତାର କୁଟାଖିଅକର ବଳ। କେଡ଼େ ତୋ ସାହସ କହିଲେ ସଚିବ ନିଆଁରେ କରିଲୁ ଖେଳ। ଚିହ୍ନି ନାହୁଁ କି ତୁ ରାଜା ରଣଜିତେ ମାରିଲୁ ତାହାଙ୍କୁ ଢେଲା। କାକୁସ୍ଥରେ ଅତି କହିଲା ନାରୀଟି ଶୁଣ ମୋ ଗୁହାରି ଥରେ। 3 ଦିନ ହେଲା ଉପାସେ ପିଲା ମୋ ଗଡ଼ଇ କତରା ପରେ। ମାଗି ଯାଚି ବୁଲି ପାଇଲିନି କାହିଁ ଖୁଦ ମଳୁକରୁ ପୋଷେ। ଆସିଥିଲି ଧାଇଁ ଏ ଘୋର ବନସ୍ତେ ଫଳମୂଳ ନେବା ଆସେ। ଫିଙ୍ଗିଲି ଟେକା ମୁଁ ଫଳକୁ ଗଛରେ ସେ ତ ହେଲା ମୋ କାଳ। ଫଳରେ ନ ବାଜି ରାଜା କପାଳରେ ଲେଖିଲା ରପତ ଗାର ଏ ନୁହେଁ ମାଲୋ ଏ ତ ମୋ ମଥାର ଟୀକା। ରଣଜିତ ସିଂହ କହିଲେ ଆବେଗେ ଦେଲୁ ମୋତେ ମହାଶିକ୍ଷା। ଫିଟାଇଲୁ ଆଖି ବୁଝିଲି ଆଜି ମୁଁ ବୃଥା ରାଜାପଣ ସିନା। ପ୍ରଜା ଯେବେ ମରେ ମଲ୍ଲିପୁରେ କାହିଁ ଅନ୍ନ ମୁଠିକର ବିନା। ଏ ଦେଶର ଶିଶୁ ଏ ଦେଶର ମା ଅସହାୟ ଯେବେ ଟଳେ। ମୋଠାରୁ ବଳି ଅପରାଧୀ ଆଉ କିଏ ଅଛି ମହି ତଳେ। ବିସ୍ମୟ ଅନାଇ ଭାଳିଲେ ସଚିବ ବିକିବା ବିଚାର ରୀତି। ଦୋଷ କରି ପ୍ରଜା ପାଏ ନାହିଁ ଦଣ୍ଡ ଦୋଷୀ ହୁଏ ନରପତି। କ୍ଷଣ ପରେ ପୁଣି ବୀର ରଣଜିତ କହିଲେ ମନ୍ତ୍ରୀରେ ଚାହିଁ। ଜଣାଅ ତୁରତେ ମୋ ରାଜ୍ୟରେ ଅଛି ଅନାହାରେ କିଏ କାହିଁ। ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନ୍ମିବେ କାହୁଁ ବୀର। କିଏ ତେବେ ଆଉ ଜନ୍ମଭୂମିର ଉନ୍ନତ ରଖିବ ଶିର। ଦେହେ ଦେହେ ଶକ୍ତି ସଞ୍ଚାର ପାଇଁକି ଧରିଛି ହାତେ ମୁଁ ଅସ୍ତ୍ର। ଦିଅ ଏ ନାରୀକୁ ଯେତେ ପାର ଧନ ଯେତେ ପାର ଅନ ବସ୍ତ୍ର।